ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱାମୀଙ୍କ ଆଖି ଆଗରେ ଓଭରବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ମହିଳା ମହିଳା ଡେଇଁ ପଡ଼ି ହିଁ ଆତ୍ମହତ୍ୟା କରିଛନ୍ତି। ଓଭରବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କଲେ ମହିଳା। ରାଜଧାନୀ କାର୍ଗିଲ ବସ୍ତି ନିକଟ ରେଲୱେ ଷ୍ଟେସନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଷ୍ଟେସନ ନିକଟରେ ମହିଳା ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଆଖି ଆଗରେ ବ୍ରିଜ୍ ତଳକୁ ଡେଇଁ ପଡ଼ିଥିଲେ। ଆତ୍ମହତ୍ୟା କରିଥିବା ମହିଳାଙ୍କର ପରିଚୟ ମିଳିପାରିନାହିଁ। ସ୍ୱାମୀ ପାଖରେ ଛିଡ଼ା ହୋଇଥିଲା ବେଳେ ସ୍ୱାମୀଙ୍କ ଆଖି ସାମ୍ନାରେ ମହିଳା ଜଣକ ଡେଇଁ ଆତ୍ମହତ୍ୟା କରିଛନ୍ତି। ଘଟଣା ଘଟିବା ପରେ ଘଟଣାସ୍ଥଳ ଛାଡ଼ି ସ୍ୱାମୀ ଫେରାର ହୋଇଯାଇଛନ୍ତି। ଘଟଣାକୁ ଦେଖି ଜିଆର୍ପିକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମହିଳାଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିନଥିଲା ବେଳେ ପୁଲିସ ବର୍ତ୍ତମାନ ତନାଘନା ଚଲେଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଆମେ କହିପାରିବା। ସ୍ୱାମୀଙ୍କ ଆଖି ଆଗରେ ଓଭରବ୍ରିଜ୍ ଉପରୁ ଡେଇଁ ପଡ଼ିଛନ୍ତି ମହିଳା, ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ସ୍ୱାମୀ ଫେରାର ହୋଇଯାଇଛନ୍ତି। କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ କୌଣସି ଜଣାପଡ଼ିନାହିଁ। ମେ ବି କୌଣସି ଝଗଡ଼ା ଲାଗିଛନ୍ତି କି ଅଲଗା କୌଣସି କାରଣ ଅଛି ଯେଉଁଥିପାଇଁ ଏତେ ବଡ଼ ନିଷ୍ପତ୍ତି ଚରମ ନିଷ୍ପତ୍ତି ନେଇଛନ୍ତି, କାହିଁକି ତାଙ୍କ ସ୍ୱାମୀ ଅଟକାଇଲେନି। ତ ନିଶ୍ଚିତ ଭାବରେ ବହୁତ କିଛି କାରଣ ଖୋଳତାଳ କଲେ ହିଁ ଜଣାପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।